ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଟୋଟାଲ 34 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଯୋଉଟା ନଭେମ୍ବର ମାସରେ ମିଳିବାର ଥିଲା, 10 ଲକ୍ଷ ହିତାଧିକାରୀଙ୍କୁ ମିଳିପାରିଲା ନାହିଁ। ତାପରେ ଜାନୁଆରୀ ମାସରେ ମିଳିବାର ଥିଲା, ମିଳିପାରିଲା ନାହିଁ। ବର୍ତ୍ତମାନ ଫେବୃଆରୀ ଆସିକି ମାର୍ଚ୍ଚ ବି ସର୍ତ୍ତେ ବସିଲାଣି, କିନ୍ତୁ ବର୍ତ୍ତମାନ ଉପରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କୌଣସି ପ୍ରକାର ଘୋଷଣା କରୁନାହାନ୍ତି ମନ୍ତ୍ରୀ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବଜେଟରେ ବି କୌଣସି ପ୍ରକାରର ବ୍ୟୟ ବରାଦ ହୋଇପାରିଲା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହିତାଧିକାରୀ ଯୋଗ୍ୟ ହୋଇକି ରହିଲେ, ସେମାନଙ୍କୁ ଆଗାମୀ ଦିନରେ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ତାହା ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ହିତାଧିକାରୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି। ଯେଉଁ ଆଶା କରିକି ଥିଲେ ଘର ମିଳିଲେ ଏଇ ଟାଇମରେ କମ୍ପ୍ଲିଟ୍ କରିବେ, ତାହା ବି କରିପାରିବେ ନାହିଁ। କାରଣ ଆଗାମୀ ଦିନରେ ଝଡ଼ ବର୍ଷା, ଗରମରେ ମାନେ ଝଡ଼ ବର୍ଷା ହେବ, ତା ସହିତ ବର୍ଷା ଦିନ ଆରମ୍ଭ ହେଇଯିବ, ତ ଘର କରିବା ପ୍ରୋବ୍ଲେମ ହବ। ସେଇ ଟାଇମରେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିପାରିବନି। ପୁଣି ଶୀତ ଦିନ ବେଳକୁ ଯଦି ନ ମିଳେ, କାରଣ ଏଥର ବଜେଟରେ ଘୋଷଣା ହୋଇନି। ଯେହେତୁ ବଜେଟରେ ଘୋଷଣା ହୋଇନି, ସରକାର କୋଉଠୁ ଆଣିକି ଦେବେ? ତେଣୁ ଆଶା କରାଯାଉଛି ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ମିଳିବନି ବୋଲି। ଆଉ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି, ସେମାନେ ଅପେକ୍ଷା କରିକି ଥାଆନ୍ତୁ। କାରଣ ହିତାଧିକାରୀଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଇପାରିଲା ନାହିଁ ଅଫିସିଆଲ ୱେବସାଇଟରେ, ତ ଯାହାଫଳରେ ପୁରୁଣା ଲିଷ୍ଟ ଦେଖାଉଛି। ଆପଣ ଯଦି ଚେକ୍ କରିବେ, ବହୁତ ସାରା ଭିଡ଼ିଓ ମୋର ବି ଅଛି କେମିତି ଚେକ୍ କରିବେ, ଠିକ ଅଛି? ଆପଣ ଚେକ୍ କରିବେ ଯଦି, ଏଇ ପ୍ରୋସେସର ଚେକ୍ କରନ୍ତୁ, ଯାଇ ଚେକ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡେଟ୍ ଲିଷ୍ଟ ଆସୁନି, ନୂଆ ଲିଷ୍ଟ ନାହିଁ। ସେ 2024 25 ମସିହାର ଲିଷ୍ଟ ଆସିଛି, ଏଥରକ ଲିଷ୍ଟ ନାହିଁ। ଯେହେତୁ ଲିଷ୍ଟ ନାହିଁ, ତେଣୁ କାହାକୁ ମିଳିବ କାହାକୁ ନ ମିଳିବ ତାର ବି ଗ୍ୟାରେଣ୍ଟି ନାହିଁ। ତା ସହିତ ପଇସା ବି ସାଙ୍କସନ୍ ହେଇନି। ତେଣୁ ଆପଣମାନେ ଅପେକ୍ଷା କରିଥାନ୍ତୁ, କେବେ ମିଳିବ କୌଣସି ଗ୍ୟାରେଣ୍ଟି ନାହିଁ। ତା ସହିତ ବହୁତ ସାରା ହିତାଧିକାରୀ ଯେଉଁମାନଙ୍କୁ ଘର ପୂର୍ବରୁ ମିଳିଥିଲା, ସେମାନେ ଘର ମଧ୍ୟ କମ୍ପ୍ଲିଟ୍ କରିପାରିଲେ ନାହିଁ, ଅସମ୍ପୂର୍ଣ୍ଣ ପକେଇ ରଖିଲେ। କାରଣ ଯାହା ପଇସା ମିଳିଲା ସେତିକିର ଘର ଗୋଟେ କମ୍ପ୍ଲିଟ୍ କରିବା ବହୁତ ମାନେ ଅସମ୍ଭବ। ତେଣୁ ତା ଦେହରେ କମ୍ପ୍ଲିଟ୍ ବି ହେଇପାରିଲା ନାହିଁ। ଯେହେତୁ ଟାର୍ଗେଟ ପୂରଣ ହେଇପାରିଲାନି, ସେ ମେ ବି କେନ୍ଦ୍ର ସେଇ ପାଇଁ ଘର ଦେଲା ନାହିଁ, ଯାହାକି ଦେଖିବା ପାଇଁ ମିଳୁଛି ଏଇ କ୍ଷେତ୍ରରେ। ସେଥିପାଇଁ ବଜେଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୌଣସି ପ୍ରକାର ଘୋଷଣା ହେଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଆଶା କରାଯାଉଛି ୟା ଦ୍ୱାରା ଘର ମିଳିବନି। ହୁଏତ 2027 ବେଳକୁ ୟା ଉପରେ କୌଣସି ଘୋଷଣା ହୋଇପାରେ। ତ ଏଇ ଥିଲା ଇନଫର୍ମେସନ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି କୋଉ ଜାଗାରେ କ'ଣ ଘଟଣା ଘଟୁଛି। Thank you, Jay Jagannath.